ନମସ୍କାର, ମୁଁ ଡକ୍ଟର ମଧୁସ୍ମିତା, ମେଡ଼ିସିନ ସ୍ପେଶାଲିଷ୍ଟ। କାଲି ଗୋଟେ ପେସେଣ୍ଟ ଆସିଥିଲା ତା ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଧରିକି। କହିଲା, "ମ୍ୟାଡ଼ାମ୍, ମୋର ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ପିସିଓଏସ୍ ବାହାରିଛି। ମ୍ୟାଡ଼ାମ୍, ଏହାର ଏବେ ମୁଁ କ'ଣ କରିବି? ଏହା ପାଇଁ କ'ଣ କରିବି?" ତ ଆଜି ମୁଁ କହିବି ଆପଣଙ୍କୁ ପିସିଓଏସ୍ର ଲକ୍ଷଣ, କାରଣ ଆଉ ତା ଚିକିତ୍ସା। ପିସିଓଏସ୍ ଆଜିକାଲି ବହୁତ କମନ୍ ହେଇଗଲାଣି। ତ ପିସିଓଏସ୍ ବିଷୟରେ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। ତେବେ ପିସିଓଏସ୍, ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍, ଏହା ଏକ ଜେନେଟିକ୍ ରୋଗ, ମାନେ ବାପା ମାଆଙ୍କ ଠାରୁ ପିଲାକୁ ଟ୍ରାନ୍ସଫର୍ ହେଇଥାଏ। ତ ଏହା କେଉଁମାନଙ୍କୁ ବେଶୀ ହେଇଥାଏ? ଯେଉଁମାନେ ମୋଟା ଥାଆନ୍ତି, ସେମାନଙ୍କୁ ଟିକେ ବେଶୀ ହେଇଥାଏ। ତେବେ ଏହାର ଲକ୍ଷଣ କ'ଣ କ'ଣ? ଏହାର ଲକ୍ଷଣ ହେଲା ଆମର ଯେଉଁ ମାସିକିଆ ବା ଋତୁସ୍ରାବ ଇରେଗୁଲାର ହେଇଥାଏ, ମାନେ ସାଇକେଲ ଲେନ୍ଥଟା 35 ଡେଜ୍ରୁ ଅଧିକା ହେଇଥାଏ। ଆମ ଦେହରେ, ମୁହଁରେ ଚୁଟି ଅଧିକା ବଢ଼ି ଯାଇଥାଏ। ଆମର ମୁହଁରେ ବ୍ରଣ ବାହାରିଥାଏ। ତ ଏହାକୁ କନଫର୍ମେସନ୍ ପାଇଁକି ଆମେ ଅଲ୍ଟ୍ରାସାଉଣ୍ଡ କରିଥାଉ, ଟ୍ରାନ୍ସ ଭାଜାଇନାଲ୍ ଅଲ୍ଟ୍ରାସାଉଣ୍ଡ। ତ ଆମର ଓଭାରିରେ 25ରୁ ଅଧିକା ଫଲିକଲ୍ ଦେଖାଗଲେ ତ ସେଇଟା ପିସିଓଏସ୍ ବୋଲି କନଫର୍ମ ହେଇଥାଏ। ତ ଏହା ସହିତ ଆମର ଆଉ କ'ଣ କ'ଣ ଅସୁବିଧା ହେଇଥାଏ? ଏହା ସହିତ ଆମର ଗର୍ଭଧାରଣ କରିବାର ଅସୁବିଧା ହେଇଥାଏ। ଆମକୁ ଏଣ୍ଡୋମେଟ୍ରିଆଲ୍ କ୍ୟାନ୍ସର ହେବାର ସମ୍ଭାବନା ଥାଏ। ଡାଇବେଟିସ୍ ହେଲା, ଫ୍ୟାଟି ଲିଭର ହେଲା, ଡିପ୍ରେସନ୍, ହାର୍ଟ ଡିଜିଜ୍, ଏସବୁ ବିଭିନ୍ନ ପ୍ରକାର ଅସୁବିଧା ଦେଖାଯିବାର ସମ୍ଭାବନା ଥାଏ। ତେବେ ଏହାକୁ ଆମେ କେମିତି ଚିକିତ୍ସା କରିବା? ଏହାର ଚିକିତ୍ସା ହେଲା life style modification. Life style modification ଯେମିତିକି ଏକ୍ସରସାଇଜ୍ କରିବା, ଲୋ କ୍ୟାଲୋରି ଡାଏଟ୍ ଖାଇବା, ଆମେ ତେଲ ଜାତୀୟ ଜିନିଷ କମ୍ ଖାଇବା, ଏହିସବୁ ହେଉଛି ତାର ଚିକିତ୍ସା। ଆଉ ତା'ର ମେନ୍ ଟ୍ରିଟମେଣ୍ଟ ହେଉଛି ଓସି ପିଲ୍, ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ସ। ତ ଏହା ହେଉଛି ତା'ର ମୁଖ୍ୟ ଚିକିତ୍ସା। ଆଉ ଯେଉଁମାନଙ୍କର ଡାଇବେଟିସ୍ ଥାଏ, ସେମାନେ ମେଟଫର୍ମିନ୍ ନେଇପାରିବେ। ଆଉ ଯେଉଁମାନଙ୍କର ଇନଫର୍ଟିଲିଟି ଇସ୍ୟୁ ଥାଏ, ତା ପାଇଁକି କ୍ଲୋମିଫିନ୍ ସାଇଟ୍ରେଟ୍ ବୋଲି ମେଡ଼ିସିନ୍ ଆସୁଛି, ସେମାନେ ସେଗୁଡ଼ା ନେଇପାରିବେ। ହର୍ସୁଟିଜମ୍ ପାଇଁ ବି ବିଭିନ୍ନ ପ୍ରକାର ମେଡ଼ିସିନ୍ସ ବାହାରିଲାଣି। ତ ଭିଡ଼ିଓଟି ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ।